ସୀତା କହିଲେ ବତ୍ସ ଏଇ ସିନ୍ଦୁର ମୁଁ ସବୁଦିନ ଏହାକୁ ସେନ୍ସିରେ ଲଗାଏ ଏହାକୁ ଦେଖି ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତୁ ବାସ୍ ଖୁସିରେ ଡେଇଁ ପଡ଼ିଲେ ହନୁମାନ କହିଲେ ଏଥର ଜାଣିଗଲି ମାତା ମୋର ଏଇଠି ଭୁଲ ସୀତା କହିଲେ ନାଇଁ ମାରିଆ ଏଇ ତ କେବଳ ସ୍ତ୍ରୀମାନଙ୍କ ପାଇଁ ହନୁମାନ କହିଲେ ନା ମାତା ମତେ କଥାରେ ଭୁଲେଇ ପାରିବନି ମୁଁ ଏଥର ସାରା ଶରୀରରେ ସିନ୍ଦୁର ବୋଳି ଯିବି ଯେ ପ୍ରଭୁ ଆହୁରି ଖୁସି ହେଇଯିବେ जय श्री राम सब बोले